ଘରମଣି ଭାଇନା ଏତେ ରାତିରେ କୁଆଡ଼େ ବାହାରିଲେ ଓ କାକୁଡ଼ି ଜଗିବାକୁ ଗଲେ ନା ଭେଣ୍ଡି ଜଗିବାକୁ ଗଲେ ଯେଉଁ ଲଗେଇଛନ୍ତି ନା ତୋଳିବାକୁ ନା ସିଏ ଯାଉଛନ୍ତି ଆଉ କୁଆଡ଼େ ଆସ ଯିବା ପଚାରି ବୁଝିବା ଘରମଣି ସ୍କୁଟି ଚଲେଇଲେଣି ଭାଇନା ପଛରେ ବଇଛନ୍ତି ଚାଲିଲେ ନୂଆ ଘର ପଟକୁ ନୂଆ ଘରେ ଯାଇକି ପହଞ୍ଚି ଗଲେ ଦେଖ ତାପରେ ଗେଟ୍ ଖୋଲିକି ସ୍କୁଟିରୁ ଓହ୍ଲେଇଲେ ଘରମଣି ଗେଟ୍ ଖୋଲିକି ଭିତରକୁ ଏଣ୍ଟ୍ରି କଲେ ଭାଇନା ପଛରେ ଅଛନ୍ତି ଭିଡ଼ିଓ କରୁଛନ୍ତି ଆଉ ତାପରେ କ'ଣ କଥାବାର୍ତ୍ତା ହେଲେ ସତୁ ସତ ବିଲକୁ ଚାଲିଲେଣି କାକୁଡ଼ି ତୋଳା ହେବ ସକାଳୁ ଯିବ ଗଦିକି ତୋଳିବା ପାଇଁ ଆଗୁଆ ଯାଇଛନ୍ତି ତୋଳିକି ଆଣିବେ ହେରି ଆଉ ସକାଳୁ ବିକିଦେଲେ ପଇସାଟା ମିଳିଯିବ ଆଉ ଭୋରୁ ଭୋରୁ ଘରେ ଘରମଣି ଚାଲିଲେ ଆଗରେ ଆଗରେ ଭାଇନା ପଛରେ ଭିଡ଼ିଓ କରିକି ଚାଲୁଛନ୍ତି ବିଲ ଆଉ କେତେ ସମୟ ରହିଲା ବିଲ ଏଇଠି ପହଞ୍ଚିଗଲେ ଦେଖ ବିଲ ପାଖରେ କାକୁଡ଼ି ନେଇକି ଯିବା ଭୋରୁ ଭୋରୁ ଗଦିରେ ନେଇକି ବିକି ଦେଇକି ଆଣିବା ପଇସା ନେଇକି ବିଲରେ ତ ପାଇଟିଆ ଲାଗିଛନ୍ତି ଖାଲି ଦେଖିବାକୁ ଟିକେ ଯାଉଛନ୍ତି ଆଉ ଦେଖିକି ଆସିବେ ଭଲରେ କାମ କରୁଛନ୍ତି ନା ନାହିଁ ତାଙ୍କ ପାଇଁ ଟିକେ ଚାହା ଜଳଖିଆ ନିଆ ହେଇଛି ଆଉ ଖାଇବେ ଆଉ ଏପଟେ ଘରମଣି ଆସିକି ପହଞ୍ଚିଗଲେ ତାଙ୍କ ଘରେ ଭାଇନା ବି ପହଞ୍ଚିଗଲେ କେଡ଼େ ବୋହୂ